हाय फ्रेंड्स, गुड मॉर्निंग, वेलकम बैक टू माय चैनल। तो आपण मैंने केमती अच्छा आशा कर बहुत भल थे। मो वीडियो जो मैंने नुआ अच्छा से मो चैनल टे को प्लीज सब्सक्राइब करने पाखर थी बेल आइकन को प्रेस करने ताकि मोर नुआ वीडियो नोटिफिकेशन आपण मान जल्द जल्द पलि आसो। तो लाइक शेयर कमेंट करेंगे वीडियो जब आपको भल लगे। चलो तो स्टार्ट करिए आज वीडियो। आज सोमवार थी से मंदिर जाइए। मंदिर आसिक पास्ता बनैली खाली टमाटो और कॉफी रे। देखो मैं पास्ता खाइबी। देखो केमती पास्ता चलते मुझे खाई सारापर आपण सहित कथा अच्छे। देखते मुझे कस्टर्ड बनाऊँगी। देखो कस्टर्ड पाउडर नीचे वैनिला एसेंस रो। देखते मुझे कस्टर्ड बनाऊँगी। कस्टर्ड पाउडर को क्षीर सहित गोले नहीं। देखते क्षीर मोटे ताको गोले नहीं। कस्टर्ड पाउडर को दे दीजिए। देखो बहलिया हो जाए। वैनिला एसेंस रो कस्टर्ड पाउडर नहीं। तो चलते कस्टर्ड है मुझे देखुची। हम तो मोर प्रस्तुत हो कस्टर्ड। मुझे फ्रिज रे ही रखीदेवी। चलते मुझे कथा अच्छी। ताल पिठा तैयारी चलती। देखो देखंतु वर्तमान मनी ताल पिठा तैयारी करछंती। कुकड़ा डिस्टर्ब कर दूची। ताकड़ी हेते छाड़ो खुसुंडा सब मालुछे। हट छ खाइलो पिठा ठंडा लंग खा मिठाई मते कहबू खा कह जल्दी कह नहने से आउ थरे बनेबे तो मीठा जदी नै तो हां माने आउरी किले चीनी देबे ना मीठा हबो बोधे। काकी तो दांत का फेमस हो। बड़ कला से कौसा फेमस अरे बुदा को छाड़ तो फेसबुक माल किलो मालो एते सुंदर दांतडा रखिछ। कोई हंस माही डाम बढ़िया हंस के पभाई बो कोंदे माई मोरा ठीक हसो हे जा नेगुलो ना किस देखि जे कुछ हेतिबो। हम बाड़ीटा तो नटा ही पड़छ ना। माई जल्दी जल्दी हाथ करो। खाइलो माई मुल्लु जानी ना दे सकत के या खाइते खाइ जा देखो काकी केते स्पीड करिवे सीखो। ना मुटाई गेला ना से मुटा करिवो ता लाइसेंस अछि। तेरे को पूरा पटाए वाला खाली खाली रखो हो जाओ तो मैं कहू जा बड़ा पतला करते रे मम्मा पर करबी आ सेडो से मुल्लु जानी ना थे और सदी कॉल के दे दे कर कला जानी खोली मोली काटे कर दियो मु जाने नहीं खोली मोली देख एला नुनिया पत्र में हां किसे कहला सुन तक तो कोई किसे कहला हां ये किसा है पिता लागु जी आ सॉरी गला हे पिता है कुछ है जी
ପିତା ତାଳ ଦେଇ ଦେଇଛ ଯା ବେ ଚାକି ଦେଲ ବେ ଯା ବେ ତାଳଟା କେଉଁଠୁ ଆଣିଥିଲ ଆମର କରିଥିଲି ମୁଣ୍ଡାନେ ତାଳଟା କେଉଁଠୁ ଆଣିଥିଲ ଏଗୁଡ଼ା ବାରି ମିଶ୍ରି ତାଳ ତମର ଗୋଟେ ତାଳ ପାଇଥିଲି ତାପରେ ଜଗା ଘରୁ ତାଳ ଗଛରୁ ପାଇଥିଲେ ଯାଇଥିଲ? ପୋଖରୀ ପାଖରୁ ପୋଖରୀ ତାଳଟା ଭଲ ଜଗାର ତଳ ଭଲ ତମ ତଳ ବି ଥର ଭଲ କରିକି ଖାଇଲେନି ଥରେ ଛାଙ୍କା ଦିଥର ଚକୁଳି ମୁଁ ଥରେ ବି କରିନି ତାଳ ପିଠା ନା ଆମର ଚକୁରୁ ଥର କରି ଆଉ ଥର ଛାଙ୍କା କରିଦବା ଜାନି ଶେଷ ହଉ ଡାକିବ ହେଲା ଥରେ ଗୁଳଗୁଲା କରିନି ଥରେ ଛାଙ୍କିଥିଲି ଏକା ଦିନ ସେଇ ଦିନ ଝରଣା ହେଇକି ତ ଆସିନାହାନ୍ତି ଝରଣା ହେଇକି ଆସିଲେ ଲାଷ୍ଟ ଆଉ କାଢି ଆଜି ଲାଷ୍ଟ ନା ଜୁଲି ଖାଇ ନଥିଲା ସେଦିନ ଆଜି ଲାଷ୍ଟ ଆଉ ତାଙ୍କୁ ଟିକେ ବେଶ ଦେଇଦବ ନା ଡବଲ ମନି କାକି ଯଦି ଡବଲ ଦେବେ ତାଙ୍କ ଦେହରୁ ରକ୍ତ ପଳେଇବ ଗୁଡ଼ ଦଉଛି କାକି ମନା କରୁଛ ଆଜି ମାଲ ନାଇଁ ନା ମାଲ କିସ କହୁଛ ମାଲ ଫାଲ କିସ କହିଲନି ନାହିଁ ମାଲଟି ଫାଙ୍କା ଅଛି ଯେ ଆଉ ମାଲ ନାଇଁ ସେ ନଡ଼ିଆ ଦେଇଛ ନା ସେଥିରେ ନଡ଼ିଆ ଦେଇଛ ନା ଭଲ ହେଲା ଆଉ କିଛି ଦେଇନ ଖାଲି ପିଠା କରତେ ଚାଲିଲ ମଣ୍ଡିର କରିଦେଇଛି ଆଉ କିଛି ନା ଆଜି ମନ୍ଦି ନଡ଼ିଆ ନିଜେ କିଛି ନାହିଁ କହିଲେ କଞ୍ଜୁସ୍ ମନି କାକି ଭଳିଆ କଞ୍ଜୁସ୍ କେହି ବି ନାହାନ୍ତି ହବନି ନା ତ କହିଥାନ୍ତେ ମୁଟେ ଦେଇଥାନ୍ତେ ନଡ଼ିଆ ହଁ ମୁଁ ତିନିଟା ଆଣିଛି ନଡ଼ିଆ କହିଲାନି ତମେ ନଡ଼ିଆ ପକେଇବ ନା ପକେଇ କିଏ ଜାଣେ ଛାଙ୍କା ପିଠା ନଡ଼ିଆ ଦିଆ ହେଇନି ନୁହଁ ଏତେ ନୁହେଁ ଓହୋ ଏତେ ନୁହେଁ ଗଜା ନଡ଼ିଆ ଆଣିଛି ଏତେ ଗଜା କହୁନ ଦବନି ଦେନେ ପଇସାଟା ଖର୍ଚ୍ଚ ହବ ପାଣି ମହୁରି ପଡିବ ହଁ ପାନ ମହୁରି ନଡ଼ିଆ ନଡ଼ିଆକୁ କାଟିକି ଛୁଟିଆ ଛୁଟିଆ କାଟିକି ଦେଇଦବ କେତେ ବଢିଆ ଲାଗିବ ନଡ଼ିଆ ପଡେନି ନଡ଼ିଆ ପଡେ ଇଏର ଆମ ପାଣିଆ ପିଠା ନଡ଼ିଆ ପିଠା ଏନ ବି ନଡ଼ିଆ ପଡେ କାକି ଆଉ ଝର ପଇସା ଦେନା ଆରସା ପିଠା ଦିଟା କରିକି ନେଇଯିବା ଚିନିର ଇଏ ଯେ କରିଥିଲା ରେ ବା ଆରେ ବା ଗୁଡର ବଢିଆ ହବ ଏଟା ଧଳା ନା ନା ଆମ ତ ନା ଲଉଛୁ ମୋ ଭାଉଜ ହଳଦିଆ ରହିବ ପୁରା ତୋଳ ତୋଳ ଡାକୁଥିବ ଭାଜୁକୁ ଦଉଛ ଖଳିଟା କିଏ କାଳେ କଣ ତମେ ତମ ଭାଇ ନା ଯେଟା ସେଇଟା ତ ଖଳି ତ ହେଲା ମେନ୍ ହଁ କାକି ଖଳି ହେଲା ଖଳି ହେଲା ମେନ୍ ମୋ ଦେଢଶୁର ଖଳି କାଢିବେ ବାବା ଶିଖି ପାରୁନ କି ସେଟା ଖଳି କାଢାଟା ସମସ୍ତେ କରିପାରିବେନି ନା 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 ଖଳି ଏଇ ନରମ ଖଳି ନା ନା ଏଇ ଆରସା ଏଇ ପିଠା ଗୁଡରେ ଖଳିଟା ଅଠା ରୋକ ହେଇଯିବ ମାନେ ପାଣିଟା ପୁରା ବସିଯିବ ଏଇ ଚିନି ଖଳି ରଖ ନା ନା ଆମେ ପାରୁଛେ ନା ଶୁଣ ଆମେ କରୁନି କାଳେ ଖରାପ ହେଇଯିବ ସେଇଟା ହଉଛି କଥା ତୁ ନିଜେ ଚେଷ୍ଟା କର ସବୁ ହବ ସବୁଠୁ ଭଲ ହେଲା ବିସ୍କୁଟ ପିଠା ପାନ ପକେଇଦେଲେ ଦେଇକି ଚୁନା ଦେଇକି ଘାଣ୍ଟିଲେ ନା କାକି ସେଟା ଶୁକ୍ଲା ରହିବ ନା ପାଣିଆ ରହିବ କାକି ପାଣିଆ ଚିନିରେ ସିନା ଇଏ ପାଣିଆ କଲା ସିସେଇନେ ବି ପାଣିଆ ପାଣିଆ ରହିବ କାକି ଉଠି ଆଣିକି ବଳି ପାରେ କାକି ସବୁଠୁ ବେଟର ହେଲା ବିସ୍କୁଟ ପିଠା ରୁହ ଆରସା ପିଠାରେ କିଛି ପାଣି ରହିବ କି ହଁ ଢାଳି ଦେନେ ଥାଳିରେ ମେଲି ଯାଇ ନା ଲୋ ଟାଣ ହେଇଯିବ ହଁ ଟିକେ ପାଣି ରଖିବ ନହେଲେ ଯଦି ଟାଣ କରିଦବ ପୁରା କାଠ ହେଇଯିବ ଶିଳ୍ପ ତାର ଛେଞ୍ଚି ଆଉ ଯଦି ଥରେ ଖଳି କାଢିକି ରଖିଥିଲା ମା କି ହେମଦସ୍ତା ଡାଙ୍ଗର ହଁ ଛେଞ୍ଚତେ ହୁଏ ବାବା ପିଠା ଖାଉନି ଆରସା ପିଠା ଖାଇବ ବାରିପଦା ଆରସା ପିଠା ମୋ ଦେଢଶୁର ସବୁ ଖଳି କାଢନ୍ତି ଆମର ହଁ ଆମର କଲେଜ ବେଲି ଇଏ କାଇ ଖାଇଥିଲ ନା ରଥରେ ଯାଇଥିଲ ଆରସା ପିଠା ବାରିପଦା ଆରସା ପିଠା ପଡୁନି ଏବେ ବାହୁଡାରେ ଦେଇଥିଲେ ବାହୁଡାର ହଁ ସେ ମିଳେ ନା ବାରିପଦାରେ ଏଇ ଖୁରୁତ ଆଣିକି କହୁଥିଲି କି ପୁରୀ ଯିବା କଥା ମତେ କହୁଥିଲେ କହିଲେ ରାମ ଘର ଶ୍ୱଶୁରକା ଯିବେ ବା ଯିବେ ଆଉ ଚାଲି ଯିବା ମୁଁ କହିଲି ଚାଁ ତମେ ଛୁଆକୁ ନେଇକି ଛାଲ ମୋର ମୋର ବାନ୍ତି ହବ ମୋ ଯିବି ଟ୍ରେନରେ ବି ବାନ୍ତି ହବ ତୁମେ ଖାଲିଟା ମଣିଷ ଜନ୍ମ ପାଇଲ କିସ ପାଇଁ କୁହ ନା ହଁ ଆମ ଛୁଆ ବାପ ଛୁଆ କି ଚାଲିଛି ତା ମା ଯିବ ମୋର ଯିବି ମୋର ବାନ୍ତି ଝାଳି ଝାଳି ନିଷ୍କାତିଆ ସବୁର ମରବ ହେଲା ଖାଲିଟା ମଣିଷ ଜନ୍ମ ପାଇଲ କେନ ତୁମେ କୁହ କିଏ ତାଳ ପିଠା ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କାକି ବହୁତ ଦିଆ କରୁଛନ୍ତି ସମସ୍ତେ ଯିବେ ତ ଆହୁରି ଭଲ ସେତେବେଳେ ଏକଲା ଯିବ ସମସ୍ତେ ଏଟା ମୟୂରଭଞ୍ଜର ଯେ ଆମର ସେଠି ରାଜା ନା ସେଇ ଯେ କରୁଛନ୍ତି ଲାଇଫ କଥା ଚାଲିଛି ଆମର ଦିଟା ବେଞ୍ଚର ଏତିକି ସାଙ୍ଗ ବସିଥାଏ ଆଉ ସିଆଡୁ ଆସନ୍ତି ଜଣେ ଝିଅ
ସିଏ ପଛରେ ଥାଏ ଖାଇବୁ ତୁ ତା ମତେ। ଏଇ ଆମର ଯେ ଯାଇଥିଲେ ବ୍ଲକ ନୁହେଁ ବାବା ଜିନ୍ସ ପିନ୍ଧି ଟପ୍ ପିନ୍ଧି ଯେତେବେଳେ ଗଲେ ନା ମୋ ଏଇ କଥା ଦେଖୁଛ ନା ବଢିଆ ଟପିକ ଚାଲିଥିଲା। गुड इवनिंग समस्तଙ୍କୁ ମୁଁ ଏବେ ଫ୍ରିଜ୍ରୁ କଷ୍ଟର୍ଡ଼କୁ ବାହାର କରି ଆଣିଛି ଦେଖନ୍ତୁ କେମିତି ହେଇଛି ସମସ୍ତେ କୁହନ୍ତୁ। ମୁଁ ତ ଟେଷ୍ଟ କରିନି ଏବେ କରିକି କହୁଛି ଆପଣମାନଙ୍କୁ। ବଢ଼ିଆ ହେଇଛି କଷ୍ଟର୍ଡ଼ଟି। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରି ଖାଆନ୍ତୁ। तो चलतु आज भिडियो मुझे एंड कर जो मैंने मो चैनल नुआ अच्छा प्लीज़ मो चैनल देखिए सब्सक्राइब करने पे बेल आइकन प्रेस करने पे ताकि मोर नुआ भिडियो नोटिफिकेशन आप बहुत जल्दी जल्दी पड़े आसो। शेयर कमेंट लाइक करेंगे। तारा अच्छी नमस्कार।